ସାଙ୍ଗମାନେ ଘର ଆଡେ ଟିକେ ବୁଲିବାକୁ ଆସିଥିଲି ଦେଖିଲି ଏ ଯୋଉ ସିଡ଼ିଟା ନାହିଁ ଏ ସିଡ଼ି ତଳେ ପାରା ଅଣ୍ଡା ଦେଇଛନ୍ତି। ଏବେ ଦେଖିଥିଲି ବହୁତ ଦିନ ହେଲାଣି ଏବେ ମୁଁ ପରଦିନ ଦେଖିଥିଲି ଅଣ୍ଡା ଦେଇଥିଲା। ଆଗରୁ ଅଣ୍ଡା ଦେଇଥିବ ସେ, ଆଜି ଦେଖିଲା ଆସିକି ଛୁଆ 3ଟା ଅଣ୍ଡା ହେଇଯାଇଛି। ଦେଖଉଛି ଆପଣଙ୍କୁ। ଆମ ସିଡ଼ି ତଳେ ପାରା ଏବେ ଅଣ୍ଡା ଦେଇଥିଲା ମୁଁ ଦେଖିନି। ଆଜି ଦେଖ ଛୁଆ ଜନ୍ମ, ଏଠି ଅଣ୍ଡାରୁ ଫୁଟିକି ଛୁଆ ଅଛନ୍ତି। 1 2 କେତେ 3ଟା ଅଣ୍ଡା, 3ଟା ଗୋଟେ ଅଣ୍ଡା ବୋଧେ ଅଛି ଆଉ ଫୁଟେଇ ପାରିନି ଆଉ, କିନ୍ତୁ 3ଟା ଦେଇଦେଇଛି ଦେଖ ଆଉ। ତାପରେ ଏରା ବଡ଼ ହେଇଯିବେ, ଧୀରେ ଧୀରେ ବଡ଼ ହେଇଯିବେ ଆଉ। ବର୍ତ୍ତମାନ 3ଟା ଦେଇଛି ଆଉ। କେତେ ସୁନ୍ଦର ବସା କରିଛି, କାଠି କୁଟା ଯୋଗାଡ଼ କରିକି କରିଛି। ତାପରେ ଏଠି ପୁରା ଛୋଟିଆ ଛୋଟିଆ ପାରାରା ଅଛନ୍ତି। ହଉ ଆରାମସେ ରୁହ, ଥଣ୍ଡା ଫଣ୍ଡା କିଛି ହବନି, ଆରାମସେ ରୁହ, ଟେନସନ ନେବାର ନାହିଁ।